ତ ଆସନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ ବଟଲ କାଟିକି କେମିତି ମାଛ ସବୁ ଧରୁଛନ୍ତି। ତ ସେ ଯେଉଁ ବଟଲ ସବୁ ତା ଭିତରେ ମାଛ ଗୁଡ଼ା ସବୁ ବସି ଯାଇଛନ୍ତି। ଦୁଇଟା ବଟଲ ଅଛି, ଏଇଟା ପୁରା ମାଛ ଯେଉଁଠୁ ଅଧିକ ଅଛି ସେ ବଟଲଟାକୁ ଏଇଠୁ ଟାଣିକି ତା ପାଖକୁ ଆଣୁଛନ୍ତି, ତା ଭିତରେ ମାଛ ପଶିବ। ଦେଖନ୍ତୁ ଏଇଠି ବଟଲ ଭିତରେ ଦେଖନ୍ତୁ ପୁରା କରାଣ୍ଡି ସବୁ ପୁରା ପଶିଗଲାଣି, ସବୁ ମାଛ ତା ଭିତରେ ପଶିଗଲାଣି। ଦେଖିବା ମୁଁ ତାଙ୍କୁ କହୁଛି ବାହାରକୁ ଆଣିବା। ଆରେ ଆଣ ବାହାରକୁ ଆଣ, ଦେଖିବା କେତେ ମାଛ ଆଣିଲା। ଆଣିଲ ଉପରକୁ ଆଣି ବାହାରି ଗଲା ବା ତା ଉପରକୁ। ନାଇଁ ଦାଦା କୁଣ୍ଡା ପଳେଇବ। ସେବା ଅଛି, ଗୋଟାଏ ଅଛି, ଗୋଟାଏ ଆଧର ବୋଇଛି, ସିଏ ବି ପଳେଇଲା। ଏଇଥର ସେଟା ଫୁଲ କରିଦେଲେ ରେ, ସେ ଜାଲ ପକେଇକି ଏତିକି ଧରିପାରିବେନି। ତମେ ପୁରା ଠିକ ଆଇଡିଆ ଖଟେଇଛ, ଠିକ ଆଇଡିଆ ଛୁଆ ଖଟେଇକି ରେଡି କରୁଛନ୍ତି ପୁରା। ଆଉ ଏ ଯୋଉ ବଟଲ ଭିତରେ ତ କୁଣ୍ଡା ଗୁଡା ସବୁ ପୁରେଇ ଦଉଛନ୍ତି, ତା ଭିତରେ ଯେମିତି ମାଛ ପଶୁଛନ୍ତି ଖାଇବା ପାଇଁ, ତ ସିଏ ଆଉ ବାହାରି ପାରୁନାହାନ୍ତି, ବାହାରି ଭିତରେ ରହିଛନ୍ତି। କେତେ ମାଛ ବାପ କଢା ହବ ପଲିଥିନ ଡାଇରେକ୍ଟ କରାଣ୍ଡି ପୁଳାଏ ହେଇଗଲା। 250 ମାଛ ହେଇଗଲା ଏକାଥରେ, ଆଉ ଏଇଟା ଫୁଲ 250 ହେଇଗଲା। ଏଇ କରାଣ୍ଡି ପଳେଇଲେ ରେ ଆଉ ରହିଗଲେ ଦୁଇଟା ତିନିଟା। ହଉ ହଉ, ଆଉ ଗୋଟା ଯାଇ ସେଟିଂ କଲାଣି ତାର। ଆଉ ଗଛରେ ବାନ୍ଧୁନୁ, ତାର କାଇଁ ବାନ୍ଧୁ, ଗଛରେ ଟଙ୍ଗେଇ ଦେ।